है पेड़ा। तो आज दसदोल जात्रा को तो आज सांगर रिसेप्शन तो अलग प्रकार आज एंजय हे तो आट करें जगह मुझे छाड़ छुड़ी पलैवा थंडा हो जाए मेडिसिन किणुजी एपर बाहरी आसलु ଭୋଜି ସରିଯିବ ବୋଲି ଭାରି ବ୍ୟସ୍ତ ତ ଚନ୍ଦୁବାବୁ ଏଠି ଯାଇଛନ୍ତି ଚନ୍ଦୁବାବୁଙ୍କର ବହୁତ ଇଚ୍ଛା ମାଇବାବୁଙ୍କର ଚୁଟି ସାଇଜ କରୁଛନ୍ତି ତଳେ ବୋହିଛି ଆମେ ତ ସେପଟେ ଖିଆ ଖି ଲୋକ କରୁଥିଲୁ ବୋଲି ଆମେ ଟିକେ ବସି ପଡ଼ିଲୁ ଆଉ ଏଇଠି ଟିକେ ଗୁଲି ଖଟି ହେଇଗଲା ସାଙ୍ଗସାଥି ଭିତରେ ତାପରେ ଯିବୁ ହିରୋ ଭାଇ ପୁରା ଏବେ ରଗଡ଼ିପଡ଼ା ପୁରା ହୁଲିଆ ଚେଞ୍ଜ ହେଇଛି କାରଣ ଆର ବର୍ଷ ପୁରା ଅଲଗା ଦେଖିଥିଲି ଏଇ ବର୍ଷ ପୁରା ଅଲଗା ପୁରା ଚେଞ୍ଜ ଟୁ ଚେଞ୍ଜ ହେଇଯାଇଛି ଆଉ ଇଏ ବି ଗୋଟେ ନୂଆ ଷ୍ଟାଇଲ ହେଇଯାଇଛି ଗଛରେ ପୁରା ଲାଇଟ୍ ଆଲୁଅ ଜଳୁଛି ମୁଁ ଆସିଥିଲା ବେଳେ ଭିଡ଼ିଓ କରିନଥିଲି ଗଲା ସେ ଯେଉଁ ଭିଡ଼ିଓଟା କରୁଥିଲି ତାକୁ ପଛୁଆ ପଛୁଆ କରିଦେଇଛି ସରି କରାଇବେନି ତାଙ୍କର ଏବେ ଯାତ୍ରା ପଡ଼ିବାକୁ ଆମେ ଏବେ ପ୍ରବେଶ କରୁଛୁ ଦେଖିପାରୁଥିବେ ବାଟରେ ତ ସବୁ ଅଛି ଖିଆ ପିଆ ତ ଭରପୁର ଅଛି ବାଟରେ ଗଲାବେଳେ ମକା ଦହିବରା ଆଇସ୍କ୍ରିମ୍ ଗୁପଚୁପ୍ ଥଣ୍ଡା ସବୁ କିଛି ଅଛି ଏଇ ତ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଆଣିକି ରଖିଛନ୍ତି ସତ କିନ୍ତୁ ତାଙ୍କ ଆଗରେ ଏଇ କାମ ଗୁରା ରଖିବାଟା କରିବାଟା ଭୁଲ କିନ୍ତୁ ଆଉ ଗୋଟେ ଜାଗା ରଖିବା କଥା ଆପଣ ଯଦି ମେଲୋଡ଼ି ପ୍ରେମିକ ଆପଣ ୟୁଟ୍ୟୁବ୍ରୁ ମାରିକି ଦେଖନ୍ତୁ ମୁଁ ସେଇଠି ଆଉ ଟିକେ ଯାତ୍ରା ପଡ଼ିଆ ଆପଣ ବୁଲେଇକି ଯାଉ ତାପରେ ଯାଇ ମେଲୋଡ଼ି ଦେଖିବି ମୋ ପାଇଁ ମାୟାବ ଆମର କ'ଣ ଗୋଟେ କିଣାକିଣି କରୁଛନ୍ତି ଏରାର କ'ଣ ନେବେ ତାଙ୍କ ପାଇଁ ଆମେ ତାଙ୍କ ଆଗାମୀ ଦିନର ସ୍ତ୍ରୀଙ୍କ ପାଇଁ ମଙ୍ଗଳସୂତ୍ର କିଣିବୁ ପୁଣି ଯାତ୍ରାରୁ ବଇ ଆଇଛନ୍ତି ତାଙ୍କୁ ଗୋଟେ ଲେଡିଜ୍ ହିସାବରେ ସେ କିଣିବେ ତାଙ୍କ ସପୋର୍ଟିଂ କରୁଛନ୍ତି ଓହୋ ମୁଁ ତ ଲତିଲେ କିଛି ହବନି ଆଉ ମଙ୍ଗଳସୂତ୍ର କିଏ କାହାକୁ ପିନ୍ଧିବ ବୋଲି ଅଜା ଖୋଜା ଚାଲିଛି ହଁ ମଙ୍ଗଳସୂତ୍ର ଯଦି ଆପଣ ଦେଖିବାକୁ ଚାହିଁବେ ଚିଟିଂ କରତା ହେ ତୁ ଚିଟିଂ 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 କରତା ହେ ତୁ ଏଇଠି ଦେଖେ ତୁ ନବୁ ଏଇଠି ସିଏ ନିର କହୁଛି ମନ୍ଦିର ନେଇକି ଯିବା ଆସ ତ
ପୁରା ଅଲଗା ପ୍ରକାର ମଜା। ସମସ୍ତେ ସବୁଆଡେ ଗହଳି, ରଗଡ଼ିପଡ଼ା ଏତେ ଫେମସ୍ ହବ ମୁଁ ଜାଣିନଥିଲି। ଲ ଚୁପ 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 ଏହେ ପେଡ଼ା।